हेलो एवरीवन समस्त को मोर नमस्कार आज अनि अष्टम श्रेणी द्वितीय अध्याय राज्य सरकार प्रश्न उत्तर देखि आम च्याने जो गोटे गोटे लाइक आउँ सब्सक्राइब कर भल गरिदिनु भिडियो भागले आउँ सेयर आसु देखि एक क्वेश्चन क्वेश्चिन्ति प्रत्येक प्रश्नर प्रश्न र उत्तर शहेक शब्दले लेख कि व्यवस्थापिका क्षमता कन् उत्तर लेख्दा अधिवेशन सम्बन्धीय ରାଜ୍ୟପାଳ ବିଧାନମଣ୍ଡଳର ଏକ ବା ଉଭୟ ଗୃହର ଅଧିବେଶନ ଆହ୍ୱାନ କରନ୍ତି ଅଧିବେଶନର ପରିସମାପ୍ତି ଘୋଷଣା କରନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ କେବଳ ବିଧାନସଭାକୁ ଭଙ୍ଗ କରନ୍ତି ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ଓ ପ୍ରତିବର୍ଷର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ବିଧାନସଭାରେ ପାଠ କରନ୍ତି ଆଇନ ପ୍ରଣୟନ ସମ୍ବନ୍ଧୀୟ ଦେଖିବା ଚିଠା ବିଧାୟକ ବା ବିଲ୍ ବିଧାନମଣ୍ଡଳ ଉଭୟ ଗୃହରେ ବା ବିଧାନସଭାର ଗୃହୀତ ହୋଇ ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ ଅର୍ଥ ଚିଠା ଆଇନ ବିଧାନସଭାର ଗୃହୀତ ହେବା ପୂର୍ବରୁ ରାଜ୍ୟପାଳଙ୍କ ପାର୍କ ଅନୁମତି ପାଉଥିବାରୁ ରାଜ୍ୟପାଳ ଏହାକୁ ସମ୍ମତି ଦେବାକୁ ବାଧ୍ୟ ଅଧ୍ୟାଦେଶ ବିଧାନମଣ୍ଡଳ ବା ବିଧାନସଭାର ଅଧିବେଶନ ଚାଲୁ ନଥିବା ସମୟରେ ଯଦି କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ନୂତନ ଆଇନ ପ୍ରଣୟନ ଆବଶ୍ୟକ ପଡ଼େ ସେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କ ପରାମର୍ଶକ୍ରମେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିଥାନ୍ତି ଖ ନମ୍ବର ଦେଖିବା ଖରେ ଅଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାବଳୀ ବୁଝାଇଲେଖ ଉତ୍ତର ଲେଖିବା ବିଭାଗ ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ମନ୍ତ୍ରୀମାନଙ୍କ ନିଯୁକ୍ତି ବାହ୍ୟ ଓ ବିଭାଗ ବଣ୍ଟନ ହୁଏ ସେ ମନ୍ତ୍ରୀ ପରିଷଦର ବୈଠକ ଆହ୍ୱାନ କରନ୍ତି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରନ୍ତି ଓ ବୈଠକର ଅଧ୍ୟକ୍ଷତା କରନ୍ତି ଯୋଗସୂତ୍ର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଓ ରାଜ୍ୟପାଳଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି ସେ ରାଜ୍ୟ ଶାସନ ସମ୍ପର୍କରେ ରାଜ୍ୟପାଳଙ୍କୁ ସର୍ବଦା ଅବଗତ କରାଇଥାନ୍ତି ନୀତି ନିର୍ଦ୍ଧାରଣ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସରକାରଙ୍କ ନୀତି ଓ ଯୋଗ ଯୋଜନାମାନ ଘୋଷଣା କରନ୍ତି ସେ ବିରୋଧୀ ଦଳର ନେତା ଓ ଅନ୍ୟ ଦଳର ନେତାମାନଙ୍କ ସହିତ ବିଚାର ଆଲୋଚନା କରନ୍ତି ସମନ୍ୱୟ ମୁଖ୍ୟମନ୍ତ୍ରୀ ଶାସକ ଦଳର ସଦସ୍ୟମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଚାର ଆଲୋଚନା କରିବା ସହିତ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ ବିଭିନ୍ନ ନୀତି ନିୟମ ପାଳନ କରିବାର ନିଷ୍ପତ୍ତି ନେବା ସହିତ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଅନ୍ତି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହିସାବରେ ରାଜ୍ୟର ତଥା ଜନତାର ସ୍ୱାର୍ଥ କେନ୍ଦ୍ର ସରକାରଙ୍କ ନିକଟରେ ଉଚିତ ଭାବେ ଉପସ୍ଥାପନ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ କାର୍ଯ୍ୟ ଗ କୋଶ୍ଚିନ୍ ଅଛି ବିଧାନସଭା କିପରି ଗଠିତ ହୁଏ ଉତ୍ତର ଲେଖିବା ସଭ୍ୟ ସଂଖ୍ୟା ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା ପାଞ୍ଚଶହରୁ ଅଧିକ କିମ୍ବା ଷାଠିରୁ କମ୍ ହୋଇପାରିବ ନାହିଁ ଓଡ଼ିଶାର ବିଧାନସଭା ଶହେ ସତଚାଳିଶ ଜଣ ସଭ୍ୟଙ୍କୁ ନେଇ ଗଠିତ ସେଥିମଧ୍ୟରୁ ବାଇଶ ଜଣ ଅନୁସୂଚିତ ଜାତି ଯେଉଁଟା ଏସ୍ସି ଥାର୍ଟି ଫୋର୍ ଚଉତିରିଶ ଜଣ ଅନୁସୂଚିତ ଜନଜାତି ଏସ୍ ଟି ଏବଂ ଏକାନବେ ଜଣ ସାଧାରଣ ବର୍ଗର ଅଟନ୍ତି ନିର୍ବାଚନ ବିଧାନସଭାର ସଭ୍ୟମାନେ ରାଜ୍ୟର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ସାବାଳକ ଭୋଟଦାନ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ ହୁଅନ୍ତି ଅଠର ବର୍ଷରୁ ଅଧିକ ବୟସ ସାବାଳକ ନାଗରିକ ମତଦାନ ଅଧିକାର ବ୍ୟବସ୍ଥା କରି ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଜଣେ ପ୍ରାର୍ଥୀକୁ ବିଧାୟକ ବିଧାୟକ ଏମ୍ଏଲ୍ଏ ଭାବରେ ନିର୍ବାଚିତ କରନ୍ତି କାର୍ଯ୍ୟକାଳ ବିଧାନସଭାର କାର୍ଯ୍ୟକାଳ ପାଞ୍ଚ ବର୍ଷ କିନ୍ତୁ ଜରୁରୀ ପରିସ୍ଥିତି ବେଳେ ବିଧାନସଭାର କାର୍ଯ୍ୟକାଳ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ଘ ନମ୍ବର କୋଶ୍ଚିନ୍ ଅଛି ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବୁଝାଇ ଲେଖ ଉତ୍ତର ଲେଖିବା ଉଚ୍ଚ ନ୍ୟାୟାଳୟର କ୍ଷେତାଧିକାର ତିନି ଭାଗରେ ବିଭକ୍ତ କରାଯାଇଛି ଯଥା ମୌଳିକ କ୍ଷେତାଧିକାର ଆବେଦନମୂଳକ କ୍ଷେତାଧିକାର ଓ ପର୍ଯ୍ୟବେକ୍ଷଣ କ୍ଷେତାଧିକାର ମୌଳିକ କ୍ଷେତାଧିକାରରେ କ'ଣ ଅଛି ଦେଖିବା ଧାରା ଦୁଇଶହ ଛବିଶ ଅନୁସାରେ କୌଣସି ନାଗରିକଙ୍କର ମୌଳିକ ଅଧିକାର କ୍ଷୁର୍ଣ୍ଣ ହେଲେ ସେ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ ସଂସଦ ବିଧାନସଭା ଇତ୍ୟାଦି ନିର୍ବାଚନ ସଂକ୍ରାନ୍ତୀୟ ମୋକଦ୍ଦମା ଏବଂ ଅଦାଲତ ଅବମାନନା ବିବାହ ଛାଡ଼ପତ୍ର ଇତ୍ୟାଦି ମୋକଦ୍ଦମା ଗୁଡ଼ିକ ଉଚ୍ଚ ନ୍ୟାୟାଳୟ ମୌଳିକ କ୍ଷେତାଧିକାର ଅନ୍ତର୍ଭୁକ୍ତ ଆବେଦନମୂଳକ କ୍ଷେତ୍ରାଧିକାର ବିଭିନ୍ନ ଦୋଆଇନ ଓ ଫୌଜଦାର ମାମଲା ଜିଲ୍ଲାସ୍ତରୀୟ ବିଚାରପତିଙ୍କ ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଆବେଦନ କରାଯାଏ ଯଦି ଏହି ମୋକଦ୍ଦମା ଗୁଡ଼ିକ ଆଇନ ତର୍ଜମା କରାଯ ଯିବାର ଆବଶ୍ୟକତା ଥାଏ ଏଇଟା ହେଉଛି ଆବେଦନମୂଳକ କ୍ଷେତ୍ରାଧିକାର ପର୍ଯ୍ୟବେକ୍ଷଣ କ୍ଷେତାଧିକାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜିଲ୍ଲାସ୍ତରୀୟ ନିମ୍ନ ଅଦାଲତ ଗୁଡ଼ିକ ପରିଦର୍ଶନ କରନ୍ତି ଏବଂ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରନ୍ତି ଉଚ୍ଚ ନ୍ୟାୟାଳୟର ନିମ୍ନ ଅଦାଲତ ଗୁଡ଼ିକର କାର୍ଯ୍ୟନିର୍ବାହ ପଦ୍ଧତି ସ୍ଥିର କରନ୍ତି ନିମ୍ନ ଅଦାଲତରେ ବିଚାରାଧୀନ ଯେକୌଣସି ମୋକଦ୍ଦମାକୁ ନିଜ ପାଖକୁ ଅତ୍ୟାହାର କରି ଆଣି ତାହାର ବିଚାର କରିବା କ୍ଷମତା ଉଚ୍ଚ ନ୍ୟାୟାଳୟର ଅଛି ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ କର୍ମଚାରୀଙ୍କୁ ଚାକିରୀ ସତ୍ତାବଳୀ ଉଚ୍ଚ ନ୍ୟାୟାଳୟ ଦ୍ୱାରା ନିର୍ଦ୍ଧାରିତ ହୁଏ ଓ ନମ୍ବର କୋଶ୍ଚିନ୍ ଦେଖିବା ମୁହଁରେ ଅଛି ମନ୍ତ୍ରୀ ପରିଷଦର ଗଠନ କିପରି ହୁଏ ଉତ୍ତର ଲେଖିବା ପରାମର୍ଶ ସମ୍ବିଧାନର ନିୟମ ଅନୁସାରେ ରାଜ୍ୟପାଳଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବା ପାଇଁ ଏକ ମନ୍ତ୍ରୀ ପରିଷଦ ଥାଏ ନିଯୁକ୍ତି ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି ମନ୍ତ୍ରୀ ପରିଷଦ କ୍ୟାବିନେଟ୍ ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଉପମନ୍ତ୍ରୀଙ୍କୁ ନେଇ ମନ୍ତ୍ରୀ ପରିଷଦ ଗଠିତ ହୋଇଥାଏ ବିଧାନମଣ୍ଡଳର ସଭ୍ୟ ନଥିବା ବ୍ୟକ୍ତି ମନ୍ତ୍ରୀ ପରିଷଦର ସ୍ଥାନ ପାଇଥିଲେ ତାକୁ ଛଅ ମାସ ମଧ୍ୟରେ ବିଧାନସଭା ବା ବିଧାନ ପରିଷଦକୁ निर्वाचित हुनु पर्व नचेत से मन्त्री पद हरे विधानसभा संख्यागरिष्ठ सभ्य अस्ताभाजन थापा पर्न्त मन्त्री परिषद शासन परिचालना गरिबर दुई नम्बर क्वश्चिन् देखा प्रत्येक प्रश्न र उत्तर चालिस शब्दले लेख कर अच राज्यपाच्छाधीन क्षमता गुडिक लेख उत्तर लेख्दा साम्धानिक व्यवस्था अनु क्षमता ପ୍ରୟୋଗ କରିବା ସମୟରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ ଦ୍ୱାରା ପରିଚାଳିତ ନହୋଇ ନିଜର ବୁଦ୍ଧି ବିବେକ ଦ୍ୱାରା ପରିଚାଳିତ ହୁଅନ୍ତି ସେହି କ୍ଷମତାକୁ ରାଜ୍ୟପାଳଙ୍କର ଇଚ୍ଛାଧୀନ କ୍ଷମତା କୁହାଯାଏ କେଉଁ କ୍ଷେତ୍ରରେ ରାଜ୍ୟପାଳ ଇଚ୍ଛାଧୀନ କ୍ଷମତା ପ୍ରୟୋଗ କରିବେ ତାହା ସେ ନିଜେ ସ୍ଥିର କରନ୍ତି ରାଜ୍ୟପାଳଙ୍କ ଇଚ୍ଛାଧୀନ କ୍ଷମତା ବିଷୟରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ ହୁଏ ନାହିଁ ରାଜ୍ୟପାଳଙ୍କ ଇଚ୍ଛାଧୀନ କ୍ଷମତା ସମ୍ପର୍କରେ ସମ୍ବିଧାନରେ କୌଣସି ବିଶିଦ୍ଧ ଆଲୋଚନା ହୋଇନାହିଁ କ ସରିଲା ଖ ଦେଖିବା ବିଧାନସଭାର ଆଇନ ପ୍ରଣୟନ କ୍ଷମତା ବୁଝାଇ ଲେଖ ଉତ୍ତର ଲେଖିବା ବିଧାନସଭା ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକରେ ଆଇନ ପ୍ରଣୟନ କରନ୍ତି ଚିଠା ଆଇନ ବିଧାନସଭା ଗୃହୀତ ହେବା ପରେ ରାଜ୍ୟପାଳ ତାହାକୁ ସମ୍ମତି ଦେଲେ ତାହା ଆଇନରେ ପରିଣତ ହୁଏ ଗ ନମ୍ବର କୋଶ୍ଚିନ୍ ଦେଖିବା ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷେତ୍ରାଧିକାର ବୁଝାଇ ଲେଖ ଉତ୍ତର ଲେଖିବା ଆବେଦନମୂଳକ କ୍ଷେତ୍ରାଧିକାର ଉଚ୍ଚ ନ୍ୟାୟାଳୟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ବିଭିନ୍ନ ଦେୟ ଆଇନ ଓ ଫୌଜଦାରୀ ମାମଲାରେ ଜିଲ୍ଲାସ୍ତରୀୟ ବିଚାରପତିଙ୍କ ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇପାରିବ ଘ ନମ୍ବର କୋଶ୍ଚିନ୍ ଅଛି ବାଚସ୍ପତି କେତେବେଳେ ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି ଉତ୍ତର ଲେଖିବା ଯେତେବେଳେ କେଉଁଠି ଚିଠା ଆଇନ ବା प्रस्ता प्रस्ताव सपक्ष विपक्ष विपक्षा समान संख्यक भोट मिलेस बाचस्पति निर्णायक भोट दिक भोट माध्यमले से चिठा आइन बा प्रस्तावटी भाग्य निर्धारित घ नंबर क्वेश्चन कति ओ नंबर क्वेश्चन अझ निम्न अदालत कहले तमे कन् बुझ उत्तर लेखिया राज्यर प्रति जिल्ला সব ডিভিজন স্তৰৰে উচ্চ ন্যায়ালয়ৰ পৰী অৰ্ধস্তন অদালত মান ৰ নিম্ন অদালত কোৱা যায় নিম্ন অদালত এই নিম্ন অদালতক দুই শ্ৰেণীৰে ব্যৱহৃত কৰা ডেৱাইন অদালত ফৌজদাৰী অদালত ছ নম্বৰ কুৱা ফৌজদাৰী মকদমা কণ উত্তৰ লিখিবা যে মকদমা গুড়িকৰ চোৰি ডকায়ী ধৰ্ষণ হত্যা সম্পৰ্কীয় হৈ থাকে ସେଗୁଡ଼ିକୁ ଫୌଜଦାରୀ ମୋକଦ୍ଦମା କୁହାଯାଏ ଏହି ମୋକଦ୍ଦମା ଗୁଡ଼ିକର ବିଚାର ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା ଦୌ ଦୌରୋଜ ଅତିରିକ୍ତ ଜିଲ୍ଲା ଦୌର ଜଜ୍ ଏବଂ ସବ୍ଡିଭିଜନ୍ ବା ଉପଖଣ୍ଡ ସ୍ତରରେ ସବ୍ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଓ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ କ୍ଷମତାପ୍ରାପ୍ତ ମାଜିଷ୍ଟ୍ରେଟଙ୍କ ଅଦାଲତ ରହିଛି ଛଅ ନମ୍ବର କୋଶ୍ଚିନ୍ ଅଛି ଡିୱାଇନ୍ ମୋକଦ୍ଦମା କ'ଣ উত্তৰ লিখিব উত্তৰ লিখিবা যোন মোকদমা গুড়িক জমি জমা সংক্ৰান্তীয় অন্য় স্থবৰ আৰু অস্থৰ সম্পতি সম্পৰ্কিত তাহআইন মোকদমা কোৱা যায় দুআইন মোকদমা বিচাৰপাই জিলা স্তৰৰে জিলা জজ অতিৰিক্ত জিলা জজ কৰ অদালত এখন চব ডিভিজন বা উপখণ্ড স্তৰৰে সব জজৰ মুন অদালত ৰ दुई नम्बर क्वश्चिन् सबै तिन नम्बर क्वेसन देखा तिन नम्बर क्वेसन दिएछ कम्मलिख्त प्रत्येक प्रश्न र उत्तर गोटी लेखाई वाक्यर दियो कि राज्यपा नियुक्ति कति को राष्ट्रपति हिँड नियुक्ति ख्यपाको कार्यकाल केत वर्ष अनि जान्छु सब कार्यकाल पाँच वर्ष गरे अुख्यमन्त्रीको कि नियुक्ति मुख्यमंत्री को राज्यपाल नियुक्ति दि ଘରେ ଅଛି ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି ଓ ତଳେ ଲେଖିବା ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରନ୍ତି ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି ଉତ୍ତର ଲେଖିବା ବିଧାନସଭାରେ ବାଚସ୍ପତି ଅଧ୍ୟକ୍ଷତା କରନ୍ତି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ଓ ତଳେ ଲେଖିବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର କଟକଠାରେ ଅବସ୍ଥିତ ଛଅ ନମ୍ବର କୋଶ୍ଚିନ୍ ଅଛି ଉଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ଉତ୍ତର ଲେଖିବା ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ବାଷଠି ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ଚାରି ନମ୍ବର ଅଛି ନିମ୍ନ ନିମ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କ ନମ୍ବର ଅଛି ଜାମ୍ମୁ କାଶ୍ମୀର ରାଜ୍ୟ ପାଇଁ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରାଯାଇଅଛି ସମ୍ବିଧାନ ତିନିଶହ ସତୁରି ଆନ୍ସର ହେବ କ ଛଅ ନମ୍ବର କୋଶ୍ଚିନ୍ ଅଛି ଭାରତର କେତୋଟି ରାଜ୍ୟରେ ଦୁଇ ସଦନୀୟ ବିଧାନମଣ୍ଡଳ ଅଛି ଉତ୍ତର ହେବ ଛଅଟି ରାଜ୍ୟରେ ଗ ଅପସନ୍ ଛଅଟି ରାଜ୍ୟରେ ହେବ ଘରେ ଅଛି ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି ଉତ୍ତର ହେବ ପନ୍ଦର ଦିନରେ ଥରେ କ ଅପସନ୍ ପନ୍ଦର ଦିନ ଘରେ ଅଛି ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ ଅର୍ଥ ବିଭାଗ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ ଅର୍ଥ ବିଭାଗ ଖ ଅପସନ୍ ଅଛି କୁଆଁରେ ଅଛି ରାଜ୍ୟ ବିଧାନସଭାର କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଏକାନବେଟି ଆସନ ରାଜ୍ୟ ବିଧାନସଭାରେ ଏକାନବେଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଅପସନ୍ ଖ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ